ହାଇ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ସହିତ ମୁଁ ସୁଶ୍ରୀ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନୂତନ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ଆମ୍ବୁଲାନ୍ସ ସେବା ଯୋଗାଇବେ ସରକାର। ସରକାର ନୂଆ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ମାଗୁଣା ଆମ୍ବୁଲାନ୍ସ ସେବା ଯୋଗାଇବେ। ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ତୃତୀୟ ମାସରୁ ହିଁ ଟେଷ୍ଟ ପାଇଁ ଘରୁ ନେବ ଆଉ ଘରେ ଛାଡ଼ିବା କାମ କରିବ। ଆମ୍ବୁଲାନ୍ସ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜଲ୍ଦି ସ୍ୱାସ୍ଥ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଫଟୋ। ଚାହାଣି ମଣ୍ଡପରେ ଯୁବକ ଫୋନ୍ରେ କଥା ହେଉଥିବା ଫଟୋ ଘୁରି ବୁଲୁଛି। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଫଟୋ। ଏଥର ଚାହାଣି ମଣ୍ଡପରେ ଜଣେ ଯୁବକ ଫୋନ୍ରେ କଥା ହେବାର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ କିଭଳି ଯୁବକ ଜଣକ ମନ୍ଦିରକୁ ଫୋନ୍ ନେଲେ ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରେ ସିଏଏନ୍ଆର୍ସିକୁ ବିରୋଧ, ଶୋଭାଯାତ୍ରା ପାଇଁ ଅନୁମତି ନ ଦେବାରୁ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲାର ମୁସଲମାନ ଓ ଦଳିତ ମହାସଂଘ ପକ୍ଷରୁ ସିଏ ଓ ଏନ୍ଆର୍ଏସ୍କୁ ଶନିବାର ବିରୋଧ କରାଯାଇଛି। ସକାଳେ ସହରର ନୂଆ ଇଦ୍ଗାହ ପଡ଼ିଆଠାରୁ 5000 ଉର୍ଦ୍ଧ୍ୱ ଲୋକ ନିରବ ଶୋଭାଯାତ୍ରାରେ ବାହାରିଥିଲେ। ମାତ୍ର ସହର ମଧ୍ୟରେ ଶୋଭାଯାତ୍ରା ପାଇଁ ଅନୁମତି ନଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ଇଦ୍ଗାହ ପଡ଼ିଆଠାରେ ସେମାନଙ୍କୁ ଅଟକାଇଛନ୍ତି। ଏନେଇ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ଶୋଭାଯାତ୍ରାକାରୀ ନିକଟସ୍ଥ ରାସ୍ତାରେ ଧାରଣାରେ ବସିଥିଲେ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କଲେ ବିରାଟ ବାହିନୀ। ଓଡ଼ିଶାରେ ଏବେ କ୍ରିକେଟ୍ ଫିଭର। ଆସନ୍ତାକାଲି 12:00 ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଦଳ 1-1 ବରାବର ଥିବାରୁ 12:00 ବିଜେତା ହିଁ ସିରିଜ୍ ହାତେଇବେ। ଏଥିପାଇଁ ଉଭୟ ଦଳର ଆଜି ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍। ପ୍ରଥମେ ଅଭ୍ୟାସ କରିଛନ୍ତି ବିରାଟ ଆଣ୍ଡ କେ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। କମ୍ସେ କମ୍ 2 ଦିନ ଯାଏ ଶୀତରୁ ନିସ୍ତାର ନାହିଁ। ଆଜି ଏବଂ ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ ତାପମାତ୍ରା 2-4 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି କିଛି ସ୍ଥାନରେ ପାରଦ 5 ଡିଗ୍ରୀ ତଳକୁ ଖସିଯିବାର ମଧ୍ୟ ସମ୍ଭାବନା ରହିଛି। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା ରହିଛି। ଭାରତୀୟ ନୌସେନାରେ ପାକିସ୍ତାନୀ ଗୁପ୍ତଚର, ଲିଙ୍କ ଅଭିଯୋଗରେ 7 ଗିରଫ। ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଏକ ର୍ୟାକେଟ୍ର ପର୍ଦ୍ଦାଫାସ ହୋଇଛି। ଦେଶର ବିଭିନ୍ନ ସ୍ଥାନରୁ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ସଂସ୍ଥା ଏବଂ ନୌସେନାର ଗୁଇନ୍ଦା ବିଭାଗ ଏହି ର୍ୟାକେଟ୍ର ପର୍ଦ୍ଦାଫାସ କରିଛି। ଏମାନେ ପାକିସ୍ତାନର ଗୁପ୍ତଚର ଭାବେ ନୌସେନାରେ କାମ କରୁଥିଲେ। ଏହି ସୈନିକମାନେ ମୁମ୍ବାଇ, ବିଶାଖାପାଟନମ୍ ଏବଂ କଡ଼ବର ନୌସେନା କାର୍ଯ୍ୟରତ ଥିଲେ। ବିଶାଖାପାଟନମ୍ରେ ପୂର୍ବ ନୌସେନାର କମାଣ୍ଡର କାର୍ଯ୍ୟାଳୟ ବିଶାଖାପାଟନାରେ ରହିଛି। ନାଗରିକତା ଆଇନ ନିଆ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ହିଂସା। ଆଜି ଉତ୍ତରପ୍ରଦେଶରେ ସବୁ ସ୍କୁଲ କଲେଜ ବନ୍ଦ। ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ନିଏ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ହିଂସା ପ୍ରଦର୍ଶନ। ଉତ୍ତରପ୍ରଦେଶ ହିଂସାରେ ଏଯାଏ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଅନେକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ବ୍ୟତୀତ ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜୁରାଟ ସମେତ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଦର୍ଶନ ଜାରି ରହିଛି। ଏହାକୁ ଆଖିରେ ରଖି ଆଜି ଉତ୍ତରପ୍ରଦେଶର ସ୍କୁଲ ଏବଂ କଲେଜ ବନ୍ଦ ଘୋଷଣା କରିଦିଆଯାଇଛି।